ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟକାରିଣୀ ବୈଠକରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକାରିଣୀ ଆୟୋଜିତ ହେଉଛି ଏବଂ କାର୍ଯ୍ୟକାରିଣୀ ଆଜି ଦେଶରେ ଏବଂ ରାଜ୍ୟରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ଆଲୋଚନା କରୁଛି। କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶା ପାଇଁ ଅପର୍ଯ୍ୟାପ୍ତ ଅନୁଦାନ, ଓଡ଼ିଶାର ଗାଁ ଗହଳିରେ ରହୁଥିବା ସାଧାରଣ ଜନତା, ଓଡ଼ିଶାର ଗରିବ ଲୋକ ମଧ୍ୟବିତ୍ତ ବର୍ଗଙ୍କ ପାଇଁକି ଅନେକ ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘରର କଥା ହେଉ, ଘରେ ଘରେ ଶୌଚାଳୟର କଥା ହେଉ, ପାଇପ୍ ଯୋଗେ ପିଇବା ପାଣି ଘରେ ପହଞ୍ଚିବାର କଥା ହେଉ, ବିଜୁଳି ସଂଯୋଗ କଥା ହେଉ, ରାସ୍ତା, କିଷାନମାନଙ୍କର କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାଙ୍କୁ ବୀମା ଯୋଗାଇ ଦେବା, ଯୁବକମାନଙ୍କ ପାଇଁକି ନିଯୁକ୍ତିର ସୁଯୋଗ ଦେବା, ଏସବୁ କାମ କରୁଥିଲା ବେଳେ ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ କେନ୍ଦ୍ର ସରକାରଙ୍କର ଯେତେ ବି ମହତ୍ୱାକାଂକ୍ଷୀ ଯୋଜନା ହେଉ, ଓଡ଼ିଶାରେ ତା'ର ତୃଣମୂଳ ସ୍ତରରେ ଡେଲିଭରି ହୋଇପାରୁନାହିଁ। ଯେଉଁ ବ୍ୟକ୍ତି ପାଇଁ ଯୋଜନା ଉଦ୍ଦିଷ୍ଟ ସେ ବ୍ୟକ୍ତି ପାଖରେ ପହଞ୍ଚି ପାରୁନାହିଁ। ୟାର ମୂଳ କାରଣ ହେଲା ଓଡ଼ିଶାରେ ଥିବା ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର। ଗତ 23 ବର୍ଷ ହେବ ଗୋଟିଏ ସରକାର ରାଜ୍ୟରେ ଚାଲିଛି, ଜଣେ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜୁ ଜନତା ଦଳ ବାର ବାର ମହିଳାଙ୍କ ପାଇଁ ସରକାର, ଓଡ଼ିଶାବାସୀଙ୍କ ପାଇଁ ସରକାର, 4.5 କୋଟି ଓଡ଼ିଆ ତାଙ୍କ ପରିବାର ତାଙ୍କରି ସରକାର ବୋଲି ନାରା ଦେଉଥିବା ବେଳେ ଅସଲରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରିଛି ଏବଂ ୟାର ଅନେକ ଉଦାହରଣ ନଜିର ଆମ ଆଖି ଆଗରେ ଅଛି। ସବୁଠୁ ଦୁଃଖର କଥା ଯାହା ଉପରେ ଆଜି ଓଡ଼ିଶା ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ଚିନ୍ତା ବ୍ୟକ୍ତ କରିଛି, ସେ ହେଉଛି ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁଥିରେ ଏଇ ଅଳ୍ପ ଦିନ ତଳେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୁଳି ମାରିକି ହତ୍ୟା କରାଗଲା ରାଜ୍ୟ ସରକାରଙ୍କର ପୋଲିସ ହାତରେ। ଇଏ ହିଁ ଦର୍ଶାଉଛି ଆଇନ ଶୃଙ୍ଖଳା କେତେ ଭୁଶୁଡ଼ି ପଡ଼ିଛି। ଏ ଘଟଣାକୁ 4 ମାସ ଘଟି ଯାଇଥିଲା ପରେ ମଧ୍ୟ ଆଜି ଯାଙ୍କେ ପୋଲିସର ତଦନ୍ତ କୌଣସି ମାତ୍ରାରେ ଆଗେଇ ନାହିଁ, ଦୋଷୀଙ୍କୁ ଦଣ୍ଡିତ କରିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ନାହିଁ, କିଏ ମାରିଲା, କନ୍ସ୍ପିରେସି କିଏ କଲା, ଏ ଦିଗରେ କୌଣସି ଆଲୋକପାତ ହୋଇପାରୁନାହିଁ। କେବଳ ରାଜ୍ୟ ସରକାର କାହାକୁ କରିବେ, କିଏ କେଉଁଦିନ ଛୁଟି ନେଇକି ଥିଲା, କାହାର ବାଇପୋଲାର ଡିଜିଜ୍ ଅଛି, ଏଭଳି ଅନାବଶ୍ୟକ କଥାରେ ଏ ତଦନ୍ତକୁ ଛନ୍ଦିକିରି ବାଟବଣା କରିବା ପାଇଁକି ପ୍ରଚେଷ୍ଟା କରିଛନ୍ତି। ଦ୍ୱିତୀୟ ବଡ଼ ଘଟଣା ଓଡ଼ିଶାରେ ଯେଉଁଟା ଘଟିଛି, ଯାହା ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଅପାରଗ ସରକାର, ସମ୍ବିଧାନ ବିରୋଧୀ ସରକାର ଚାଲିଛି ବୋଲି ପ୍ରମାଣିତ କରୁଛି। ଏ ଘଟଣା ହେଉଛି ଯେତେବେଳେ ମାନନୀୟ ମହାମହିମ ରାଷ୍ଟ୍ରପତି ଓଡ଼ିଶା ତାଙ୍କ ନିଜ ରାଜ୍ୟ, ତାଙ୍କ ନିଜ ଜିଲ୍ଲାରେ ଗୋଟେ ବିଶ୍ୱବିଦ୍ୟାଳୟର କନ୍ଭୋକେସନ୍ ସେରିମୋନିରେ ଭାଗ ନେଉଛନ୍ତି, ସେତେବେଳେ ତାଙ୍କ ସେରିମୋନି ମଝିରେ ବିଦ୍ୟୁତ କାଟ କରାଯାଉଛି ଏବଂ ଯେଉଁ ମହାମହିମଙ୍କ ଉପରେ ଯେଉଁ ସୁରକ୍ଷାର ବିରାଟ ଇଏ ସିକ୍ୟୁରିଟି କମ୍ପ୍ରମାଇଜ୍ର ଇସ୍ୟୁ ଆଗକୁ ଆସିଛି, ଇଏ ସମସ୍ତଙ୍କୁ ବିବ୍ରତ କରିଛି, ବ୍ୟତୀତ କରିଛି।
ଏବଂ ଆଜିକାର ରାଜ୍ୟ କାର୍ଯ୍ୟକାରିଣୀ ତା ଉପରେ ଚିନ୍ତା ପ୍ରକଟ କରୁଛି ଯେ ଜଣେ ଆଦିବାସୀ ମହିଳା ଯିଏ ଦେଶର ସର୍ବୋଚ୍ଚ ସ୍ଥାନକୁ ଯାଇପାରିଛନ୍ତି ଦେଶର ରାଷ୍ଟ୍ରପତି ହୋଇଛନ୍ତି ତାଙ୍କ ପ୍ରତି ବି କେତେ କମ୍ ସମ୍ମାନ ରାଜ୍ୟ ସରକାରଙ୍କର ଅଛି ଯେ ତାଙ୍କର ସଭାରେ ଲାଇନ୍ କାଟ୍ କରାହେଉଛି ଲମ୍ବା ଦଶ ମିନିଟ୍ ପର୍ଯ୍ୟନ୍ତ ଲାଇନ୍ କାଟ୍ କରାଯାଉଛି ଏବଂ ସେ ଅନ୍ଧାରରେ ଭାଷଣ ଦେବା ପାଇଁକି ବାଧ୍ୟ ହେଉଛନ୍ତି ଏହା ହିଁ ପ୍ରମାଣିତ କରୁଛି ଆଜି ଓଡ଼ିଶାର ଶାସନ କେଉଁ ସ୍ତରକୁ ଖସିଯାଇଛି କେଉଁ ହୀନ ସ୍ତରର ରାଜନୀତି ଓଡ଼ିଶା ସରକାର କରୁଛନ୍ତି କେବଳ ସେତିକି ନୁହେଁ ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାରରେ ଓଡ଼ିଶା ଏକ ନମ୍ବର ଆଡ଼ିକି ଦ୍ରୁତ ଗତିରେ ଆଗେଇ ଚାଲିଛି ଏଠି ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀମାନେ ବିଜୁ ଜନତା ଦଳର ଏମାନେ ବୋଧେ ଭାବୁଛନ୍ତି ଯେ ନେତା ମନ୍ତ୍ରୀ ହେବା ତାଙ୍କୁ କୌଣସି ପ୍ରକାର ଗୋଟେ ଲାଇସେନ୍ସ ଦେଉଛି ମହିଳାମାନଙ୍କ ସହ ଅସଦାଚରଣ କରିବା ପାଇଁକି ଯାହାଫଳରେ ତାଙ୍କର ମନ୍ତ୍ରୀମାନେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ ପ୍ରତାପ ଜେନା ହୁଅନ୍ତୁ ଅରୁଣ ସାହୁ ହୁଅନ୍ତୁ ସମୀର ଦାସ ହୁଅନ୍ତୁ ବା ଏବେ ଏବେ ଯେଉଁ ଶ୍ରୀକାନ୍ତ ସାହୁ ହୁଅନ୍ତୁ ବା ଯେଉଁ ଦୁଇ ଜଣ ବିଜୁ ଜନତା ଦଳର ନେତାଙ୍କର ନାଁ ଏବେ ଆସୁଛି ଦାମ୍ପତ୍ୟ କଳହରେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ ମୁଖ୍ୟମନ୍ତ୍ରୀଙ୍କର ଡୁନ୍ ସ୍କୁଲର ବନ୍ଧୁ ଏୟୁ ସିଂହଦେଓଙ୍କର ପରିବାରର କଳହ ବା ତାଙ୍କର ବନ୍ଧୁ ଶଶିଭୂଷଣ ବେହେରାଙ୍କର ଘରେ ଯେଉଁ ଚାଲିଛି ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ତାଙ୍କ ବୋହୂମାନେ ଆଣିଛନ୍ତି ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟରେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର ଅସଦାଚରଣ ଏବଂ ଅପରାଧକୁ ନେତୃତ୍ୱ ଦେଉଛି ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନେ ହିଁ ଏଥିରେ ସବୁଠୁ ଆଗରେ ଅଛନ୍ତି ଆଜି ମହାନଦୀର ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକ୍ଫୁଟ୍ରେ ଅଛନ୍ତି ଅତୀତରେ ଏ ପ୍ରସଙ୍ଗରୁ ନଜର ହଟେଇବା ପାଇଁକି କେତେବେଳେ ଜଳ ସମାଧିର ଆୟୋଜନ କରିଥିଲେ କେତେବେଳେ ମହାସଂଗ୍ରାମ କରୁଥିଲେ କେତେବେଳେ ଆନ୍ଦୋଳନ କରୁଥିଲେ କିନ୍ତୁ ପରବର୍ତ୍ତୀ କାଳେ ଜଣାପଡ଼ିଲା ଯେ ମହାନଦୀର ପାଣିକୁ ସଂରକ୍ଷିତ ରଖିବା ପାଇଁକି ମହାନଦୀର ଜଳକୁ ଅଣ ମୌସୁମୀ ସମୟରେ କେମିତି ୟାର ୱାଟର ସିକ୍ୟୁରିଟି ମେଣ୍ଟେନ୍ ହେବ ୟା ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ନିଜେ ତାଙ୍କର ସେତେବେଳର ସଚିବ କହିଥିଲେ ଯଦି ମହାନଦୀ ଉପରେ ହଜାରେ ବି ବ୍ୟାରେଜ୍ ହୁଏ ଛତିଶଗଡ଼ରେ ଆମକୁ ଓଡ଼ିଶାରେ କୌଣସି ଫରକ ପଡ଼ିବନି ଏଇଟା ହିଁ ଦେଖାଉଛି ଯେ ଓଡ଼ିଶା ସରକାର ଓଡ଼ିଶା ଶାସନ କେତେ ଦୂରଦୃଷ୍ଟିହୀନ ଯେ ପାଣିକୁ ନା ନିଜେ ସଂଗ୍ରହିତ କରିବା ପାଇଁକି କିଛି ପଦକ୍ଷେପ ନେଲେ ନା ଯେତେବେଳେ ଛତିଶଗଡ଼ କରୁଥିଲା ତାକୁ ରୋକିବା ପାଇଁ କିଛି ଚେଷ୍ଟା କଲେ ନା କେନ୍ଦ୍ର ନେତୃତ୍ୱରେ ଯେତେବେଳେ ଟ୍ରାଇପାର୍ଟାଇଟ୍ ମିଟିଂ ହେଲା ଉଭୟ ଛତିଶଗଡ଼ ଆଉ ଓଡ଼ିଶାକୁ ନେଇକରି ତା ଉପରେ କିଛି ଫଲୋ ଅପ୍ କଲେ ଯେଉଁଥିରେ କି ଆମେ ଆମର ଏଠି ୱାଟର ସିକ୍ୟୁରିଟି ମେଣ୍ଟେନ୍ ହୋଇପାରିବ ଆଜି ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ବି ଅବହେଳା କରିବା ପାଇଁକି ଏ ସରକାର ସାହସ କରୁଛି ଏଇଟା କେବଳ ତାଙ୍କର ଅହଂକାର 23 ବର୍ଷ ଶାସନର ଔଦ୍ଧତ୍ୟକୁ ପରିଲକ୍ଷିତ କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ବଗଳା ଧର୍ମଶାଳାଠୁ ଆରମ୍ଭ କରି ତାଙ୍କର ଜମି ଅସୁରକ୍ଷିତ ହେବାଠୁ ଆରମ୍ଭ କରି ରତ୍ନଭଣ୍ଡାର ଚାବି ହଜିବାଠୁ ଆରମ୍ଭ କରିକି ତାଙ୍କର ନୀତି କାନ୍ତିରେ ବ୍ୟଭିଚାର ହେବାଠୁ ଆରମ୍ଭ କରିକି ଅନେକ ଏମିତି କଥା ସାମ୍ନାକୁ ଆସିଛି ଏବେ ସଜ କଥା ହେଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଫାଇଲ୍ ଚୋରି ହୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଶ୍ରୀମନ୍ଦିରର ଚୋରି ହୋଇଯାଉଛି ପରବର୍ତ୍ତୀ କାଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏହି ପ୍ରଶ୍ନକୁ ଉଠାଇଲା ସେତେବେଳେ ସେ ଫାଇଲ୍ ମଧ୍ୟ ମିଳୁଛି କେଉଁ ଫାଇଲ୍ ହଜିଥିଲା କେଉଁ ଫାଇଲ୍ ମିଳିଲା ୟାର କୌଣସି ସ୍ପଷ୍ଟତା ନାହିଁ ସବୁଠୁ ବଡ଼ କଥା ହେଲା ଏ ସରକାରରେ ଉତ୍ତର ଦେବା ପାଇଁକି କେହି ନାହିଁ ସରକାରରେ ଉତ୍ତର ଦେବାକୁ ଆଜି ଯୁବକମାନଙ୍କର ବେରୋଜଗାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଛୁଆମାନଙ୍କର କୁପୋଷଣ ଦିନକୁ ଦିନ ବଢ଼ି ଚାଲିଛି ଯେତେବେଳେ କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ପୋଷଣ ଉପରେ ନ୍ୟାସନାଲ୍ ହେଡ୍ଲାଇନ୍ସ କରୁଛି ନଗଡ଼ା ପାଇଁ ଏବଂ ଆଖପାଖ ଅଞ୍ଚଳ କେଉଁଝର ହେଉ ଢେଙ୍କାନାଳ ହେଉ ଯାଜପୁର ହେଉ ଏସବୁ ଅଞ୍ଚଳରେ କୁପୋଷଣ ଭୟଙ୍କର ଭାବରେ ଦେଖାଯାଉଛି ଆଗରୁ ଗୋଟେ କୁହାହେଉଥିଲା କେବିକେ ଜିଲ୍ଲାରେ କୁପୋଷଣ ହେଉଛି କେବିକେ ଜିଲ୍ଲା ପଛୁଆ ଅଛି କେବିକେ ଜିଲ୍ଲାରୁ ଦାଦନ ଯାଉଛନ୍ତି ଆଜି ଓଡ଼ିଶାରେ କୌଣସି ଗାଁ ନାହିଁ ଯେଉଁ ଗାଁରେ କୁପୋଷଣ ନାହିଁ
जो गाँव दादन जाऊना युवक जो गाँ आज पछुआ ना ये हूँ मुख्यमंत्री 23 वर्ष उपलब्धि या उपरे भारतीय जनता पार्टी ओडिशा प्रदेश कार्यकारिणी गभीर चिंता प्रकट करी एवं ओडिशावासी जो जनकल्याणकारी योजना लागू हवा कथा लागू हो पारे या उपरे दुख प्रकाश करी। ओडिशा रे शिक्षा मध्य अवहेलित राज्य सरकार गोटे परे गोटे स्कूल को बंद कर चली चंती 5T ना रे केवल स्कूल बिल्डिंग को तांका बिजु जनता दल रंग रे ग्रीन रंग रे रंग बोलिबा छड़ा आ कौनसी प्रकार गुणात्मक शिक्षार अभिवृद्धि हो पारना एटी स्कूल रे शिक्षक नहांती सरकार अनेक स्कूल या भितर बंद करखाना डाक्तर मानकर घोर अभाव प्रत्येक दिन गणमाध्यम रे कौ कौ कौटी महिला खटिया रे बुहा हेलेनी कौटी टॉर्च पके कि अस्त्रोपचार होची कौटी सुरक्षा कर्मी अस्त्रोपचार करुछंती एमती अनेक चिंताजनक कथा आगु को आसुची। आजीर खबर हला डाक्तरखाना मानंकरे अत्याधुनिक अस्त्रोपचार करिवा पई जंत्रपाती नाही कि टेक्निशियन मध्य अभाव अछंती। नेशनल हेल्थ मिशन रे लक्षाधिक कोटी टंका केन्द्र सरकार देला परे भी राज्य सरकार ताकु सुविनियोग करि पारु नाहंती ये सबु दर्शौची जे राज्य सरकार केवल क्षमता रे रहिबा पई कि एकमात्र तांकर एजेंडा एथरे लोकंकर मंगल करिबा पई कि कौनसी प्रकार चिंता नाही ए दिगरे एटी अघोषित बिजुली काट बारंबार होची मंत्री आसिकी कहिले जे बिजुली काट आउ हबो नाही। मंत्री महोदय ओडिशार 4.5 कोटी ओडियांको भितरु कौनसी गोटे ओडिया घर को जातु एवं निजे देखंतु दिनकु सर्वनिम्न 10 रु 15 थर अनशेड्यूल्ड पावर कट बारंबार होउची जहाँ फलर कि स्कूल पिला मध्य क्षतिग्रस्त होउचंती एवं जो माने वर्क फ्रॉम होम करुचंती से माने मध्य अत्यंत दुखरे अछंती। कोटिया समस्या समस्तिंकु विव्रत करिचि एटी ओडिशार सीमा को सुरक्षित रखिबारे राज्य सरकार संपूर्ण भावरे फेल मारिचंती विफल होइचंती एवं राज्य सरकार तरफ रु कौनसी उद्यम नाही कोटिया सुरक्षित रखापी बारंबार आंध्रर मंत्री माने एवं प्रशासनिक अधिकारी माने कोटिया भितर को आसिकी विभिन्न समय रे विभिन्न कार्य करुचंती लोकों संगे आलोचना करुचंती किंतु राज्य सरकार तरफ एबे जाके गोटे भी एभली दृश्य देखा मिलला ना एमती अनेक विषय अच्छी ता भितर चिंताजनक जगह मिशन रही राज्य सरकार केवल कथार या रखिंट लोकों पाखे पट्टा पहुँची पारिनाई चिटफंड दुर्नीतिर तदंत एवं जाके केते बाट गला केते जन लोक पैसा फेरी पाइले राज्य सरकार पाखे कि स्पष्टता ना ओडिशा भाषा ओडिया भाषा प्रति राज्य सरकार प्रतिबद्धता ना एमती अनेक विषय उपर आज राज्य कार्यकारिणी भारतीय जनता पार्टी चिंता प्रकट करी आलोचना करुच्ची ए सबु कथा को लेकर आम आगामी दिन में ओडिशावासी आगे घरे घरे पहुँचबू ओडिशार कोटिए परिवार पाखरे पहुँचबू एवं केंद्र सरकार विस्तृत योजना आउ राज्य सरकार अपारगता ए दुईटी जाक कथा लोकों पाखरे रखिबू ये दुर्नीति अन्याय भ्रष्टाचार एवं व्यभिचार मुक्त सरकार ओडिशा रे गठन हो या दिगरे आम काम करिबू एवं ओडिशा रे आज जो कार्यकारिणी आह्वान देची ओडिशा रे बीजेडी मुक्त सरकार रो स्थापना करा जाऊ ए कथा को लेकिन भारतीय जनता पार्टी आगामी दिन में आगू को जीवा।